Namaskar, myself Samir Sahu and welcome to you my YouTube channel Omsai Teaching Center. माँ ଦେଇଥିଲା କଜଳ ଗାର ପାଦେ ବାନ୍ଧିଥିଲା ପିନ୍ଧି କୁଙ୍ଗୁରା ଆଜି ଯିବ କାଳେ ନୟନ ପିତୁଳା ମାଣିକ ତାର ମାଁ ଦେଇଥିଲା କଜଳ ଗାର ସେଇ ମାଣିକକୁ ରଥରେ ବସେଇ ଅକ୍ରୁର ଯେ ନେଇଗଲା ଗଲା ପୁଅ ଆଉ ବାହୁଡ଼ିଲା ନାଇଁ ମା କୋଳ ଭୁଲିଗଲା କଳା ଲାଗିଗଲା ମୁହଁରେ ତାର ମା ଦେଇଥିଲା କଜଳ ଗାର 10 ମାସ ସିନା ଗର୍ଭେ ଧରିନି ଆହା ସେ ଯଶୋଦାରାଣୀ ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦେ ବାହୁନି ବାହୁନି 10 ମାସ ସିନା ଗର୍ଭେ ଧରିନି ଆହା ସେ ଯଶୋଦାରାଣୀ ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦେ ବାହୁନି ବାହୁନି ହାୟ ସେ କହ୍ନେଇ ରଙ୍କୁଡ଼ି ମାକୁ କେମିତି ସେ ଭୁଲିଗଲା ହାତ ଗୋଡ଼ ଟିକେ ବାନ୍ଧିଦେଲା ବୋଲି ଘଡ଼ିକରେ ରୁଷିଗଲା ହେଲା ଅଧା ଗଢ଼ା କଳା ଠାକୁର ମାଁ ଦେଇଥିଲା କଜଳ ଗାର ଅନ୍ଧ ସିନା ଥରେ ବାଡ଼ି ହଜାଏଲୋ ଦିଥର ହଜାଏ ନାହିଁ ମାଁ ଚାହିଁଚିଲ କହ୍ନେଇ ଫେରିଲେ ଆଉ ପାଖରୁ ଛାଡ଼ିବ ନାହିଁ ଅନ୍ଧ ସିନା ଥରେ ବାଡ଼ି ହଜାଏଲୋ ଦିଥର ହଜାଏ ନାହିଁ ମାଁ ଚାହିଁଚିଲ କହ୍ନେଇ ଫେରିଲେ ଆଉ ପାଖରୁ ଛାଡ଼ିବ ନାହିଁ ଯୁଗ ଯୁଗ ଧରି ସ୍ନେହ ମମତା ରହିଚିଲ ଯେତେ ବାକି ସାରି ଦେଇ ସବୁ ଶୋଇବ ଯଶୋଦା ପୁଅକୁ ଛାତିରେ ଜାକି ପଦ୍ମ ଘୁଞ୍ଚି ଯାଏ ଥରକୁ ଥର ପାଦେ ବାନ୍ଧିଥିଲା ପିନ୍ଧେ ଘୁଙ୍ଗୁର ହଜିଯିବ କାଳେ ନୟନ ପିତୁଳା ମାଣିକ ତାର ମାଁ ଦେଇଥିଲା କଜଳ ଗାର ସେଇ ମାଣିକକୁ ରଥରେ ବସେଇ ଅକ୍ରୁର ଯେ ନେଇଗଲା ଗଲା ପୁଅ ଆଉ ବାହୁଡ଼ିଲା ନାଇଁ ମା କୋଳ ଭୁଲିଗଲା କଳା ଲାଗିଗଲା ମୁହଁରେ ତାର ମାଁ ଦେଇଥିଲା କଜଳ ଗାର